ଆରେ ଭାଉଜ, ମୁଁ ଯେତେବେଳେ ଆଇଲେ ତୁମେ ସବୁ ଏତେ ଜିନିଷ ଦେଉଛ, ଏତେ କାହିଁ ଦେଉଛ? ତୁମେ ଏତକ ନଦେଲେ ବି ମୁଁ ତୁମକୁ ବହୁତ ଭଲ ପାଇବି। ଏମିତି କ'ଣ କହୁଛ ଲିପି? ମୁଁ କ'ଣ ତୁମର ଭଲ ପାଇବା ପାଇଁ ଏସବୁ କରୁଛି? ମୋତେ ଏସବୁ କରିବାକୁ ଭଲ ଲାଗେ। ଆଉ ତୁମେ ଯଦି ଏ ଘରର ପୁଅ ହେଇଥାନ୍ତ, ତୁମେ ତୁମ ହକ୍ ପୁଣି ନିଅନ୍ତ ନା ନାହିଁ? ଆଉ ମୁଁ ତୁମକୁ ସବୁବେଳେ ମୋ ଝିଅ ଭଳିଆ ଭାବେ, ନଣନ୍ଦ ବୋଲି ଭାବେନି। ଆଉ ଗୋଟେ ମା ତା ଛୁଆକୁ ପାଇଁ ଯେତେ କଲେ ବି ତାକୁ କମ୍ ଲାଗେ, ଆଉ ଏସବୁ କରିବାକୁ ଭଲ ଲାଗେ। ନା ଭାଉଜ, ମୋର ଏସବୁ ଦରକାର ନାହିଁ। ମୋର କେବଳ ତୁମ ଭଲ ପାଇବା ଦରକାର। ଆଉ ତୁମ ଭଲ ପାଇବା ଏମିତି ହିଁ ମୋ ଉପରେ ସବୁବେଳେ ରଖିବ, ଆଉ ସେଇଟା ହିଁ ମୋର ପ୍ରକୃତ ସମ୍ପତ୍ତି ହେବ। ଏସବୁ ଦେଲେ କିଛି ଲାଭ ନାହିଁ, ତୁମର ଭଲ ପାଇବାଟା ହିଁ ଜରୁରୀ। ବୋହୁ, ସବୁ ସଜାସଜି ସରିଗଲା? ହଁ ବୋଉ, ସବୁ ସଜାଡ଼ିକି ରଖିଦେଇଛି। ହଁ ହଉ, ଯାହା ଦେଖିବୁ ଆଉ କ'ଣ ବାକି ରହିଲା, ଯାହା ଦେଖିବୁ ସଜାଡ଼ି ଦେବୁ। ହଁ ହଉ, ନେଲୁ ଝିଅ, ନେ ସେ ପଇସା ତକ ରଖିଦେ ତୋ ପାଖରେ। ତୁ ଏଇ ପଇସା କୋଉଠୁ ଆଣିଲୁ? ତୋ ପାଖରେ ଏତେ ପଇସା କୋଉଠୁ ଆସିଲା? ତୋର ପେନସନ୍ ବି ତ ଆସୁନି, ଭତ୍ତା ତ ପାଉନୁ, ଏତେ ପଇସା କୋଉଠୁ ଆଣିଲୁ? ତା ବୋଲି କ'ଣ ମୋ ପାଖରେ ପଇସା ନାହିଁ, ମୁଁ କ'ଣ ଖାଲି ହାତରେ ବସିଛି ନା କ'ଣ? ମୋ ପାଖରେ ବହୁତ ପଇସା। ତୁ ହେ ବେକାର କଥା ଛାଡ଼େ, ନେ ପଇସା ତକ ରଖିଦେ। ହ୍ୟାଲୋ, ହଁ ଭାଉଜ, ସବୁ ଭଲ ତ? ହ୍ୟାଲୋ, ହଁ ଲିପି, ସବୁ ଠିକ୍ ଅଛି। ତମେ ଟେନସନରେ ଥିଲା ଭଳି ଲାଗୁଛ। ନା, ମୁଁ ସେମିତି କିଛି ନୁହଁ। କ'ଣ ହେଇଛି ମୋତେ କହିବନି? କ'ଣ ତମକୁ ଲୁଚେଇବି ନା ତମକୁ କ'ଣ ଇଏ କରିବି? ତମ ଭାଇ ନୁହଁ, ଆର ମାସରେ ମୋତେ ଦେଇଥିଲେ, ତାଙ୍କ ଦରମା ପଇସା ଆସିଲା ଯେ ଦେଇଥିଲେ, କହିଲେ ଆଲମିରାରେ ରଖିଦିଅ। ସେଥିରୁ 10,000 ଟଙ୍କା କୁଆଡ଼େ ଗଲା କେଜାଣି, ଭଗବାନ ଜାଣନ୍ତି, ମୁଁ ପାଉନି। ହଁ ହଉ ଛାଡ଼, ତମେ ଆସିଲେ ବସିକି କଥାବାର୍ତ୍ତା ହେବା ସେ ବିଷୟରେ। ହଁ ହଉ ବୋଉ, ମୁଁ ଆସୁଛି, ଯାଉଛି ଭାଉଜ କ'ଣ କରୁଛନ୍ତି ତାଙ୍କ ରୁମ୍ରେ ଦେଖା କରିକି ଚାଲିଯିବି। ଭାଉଜ, ଭାଉଜ, ମୁଁ ଆସୁଛି ଏବେ, ତମ ଧ୍ୟାନ ରଖିଥିବ। ହଁ ହଉ ହଉ ହଉ, ଆଉ କେତେବେଳେ ଦେଖିକି ଆସିବ ଭାରି ଶୀଘ୍ର, ହେଲା, ଛୁଟି ହେଲେ ପିଲାଙ୍କର। ଆରେ ଭାଉଜ, ମୁଁ ତମ ସୋଫା ତଳୁ ମୁଁ ମୋ ଚପଲଟା ଖୋଜୁଥିଲି, ପାଇଲିନି ତ ଖୋଜୁଥିଲି ଯେ ଚପଲ ତ ମିଳିଲାନି, ଆଉ ମୋତେ କିଛି ଟଙ୍କା ମିଳିଲା। ମୁଁ ଭାବୁଛି ବୋଧେ ତମର ଯେଉଁ 10,000 ଟଙ୍କା ହଜିଯାଇନଥିଲା କହୁନଥିଲ, ଇଏ ବୋଧେ ସେଇ ଟଙ୍କା ହେଇଥିବ। ନିଅ ରଖ, ମୁଁ ଆସୁଛି। ଝିଅ ଲୋ, ନେ ଏଇ ପଇସା ରଖିଦେ।